ଗୋମଙ୍ଗଳ କେନ୍ଦ୍ରରେ ଚାଲିଛି ଅମଙ୍ଗଳ। ଟ୍ରକରେ ପଡ଼ି ରହିଛି ଗାଈଙ୍କ ମୃତଦେହ। ମୃତ ଗୋରୁ ଗାଈଙ୍କ ଦେହରେ କୁଢ଼ କୁଢ଼ ପୋକ ମାଛି। ଖାଦ୍ୟ ଅଭାବରୁ ଗାଈ ମଡ଼କ ହେଉଥିବା ଅଭିଯୋଗ। ସବୁ ଜାଣିଶୁଣି ଚୁପ୍ ବସିଛି ବିଏମ୍ସି। ଗୋମଙ୍ଗଳ କେନ୍ଦ୍ରରେ ଦୁଃଖଦ ଦୃଶ୍ୟ। ଗାଈ ଓ ଷଣ୍ଢଙ୍କ ମୃତଦେହ ଲଦା ହୋଇଛି ଟ୍ରକରେ। ଖରା ବର୍ଷାରେ ଖାଇବାକୁ ନ ପାଇ ଗୋରୁ ଗାଈମାନେ ମରୁଥିବାର ଅଭିଯୋଗ ହୋଇଛି। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ପରିଚାଳିତ ଜାମୁକୁଳି ଗୋମଙ୍ଗଳ କେନ୍ଦ୍ରର। ବାହାରେ ବୁଲୁଥିବା ଗାଈ ଷଣ୍ଢକୁ ସୁରକ୍ଷା ଦେବା ଆଳରେ ଏଠାରେ ରଖାଯାଉଛି, କିନ୍ତୁ ସୁରକ୍ଷା ବଦଳରେ ଏହି ନିରୀହ ପଶୁ ଏଠାରେ ନିର୍ଯାତିତ ହେଉଛନ୍ତି। ଖାଇବାକୁ ନ ପାଇ ପ୍ରତିଦିନ ପାଖାପାଖି 5ଟି ଷଣ୍ଢ କି ଗାଈ ମୃତ୍ୟୁବରଣ କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଆମେ ଆସିକି ଦେଖିଲୁଣି ଯେ ପାଖାପାଖି 5ରୁ 6 ଜଣ ଷଣ୍ଢ ବି ମରିଯାଇଛନ୍ତି। ତ ଗତକାଲି ବି ମରିଥିଲା, ଆଜି ମରିଥିଲା, ଡେଡ଼୍ ବଡ଼ି ବି ଏବେ ବି ଅଛି, ଯେହେତୁ ଲୋକଙ୍କର ପ୍ରତିବାଦ ବି ଅଛି। ତ ମୁଁ ତ ଜଷ୍ଟ 8-20 ଦିନ ହେଲା ଚାର୍ଜ ନେଇଛି। ତ ଗ୍ରାଜୁଆଲି ଆମର ଯେହେତୁ ବହୁତ ଷଣ୍ଢ ବି ଅଛନ୍ତି, ପାଖାପାଖି 170-175 ଖଣ୍ଡ ଅଛନ୍ତି, ତାଙ୍କର ଏକ୍ସପୋଜର୍ ବେଶୀ ଲାଇଟ୍ ଆଉ ଖରାପ ଯେଉଁ ହେଉଛି, ଆମେ ତା ପାଇଁ ସେଡ୍ ବି ଏପଟେ ତିଆରି ଚାଲିଛି। ଆଉ ଗୋଟେ ସେଡ୍ ପାଖାପାଖି 2ଟା ସେଡ଼୍ରେ 200 ଖଣ୍ଡେ ରଖିବା ପାଇଁ କରାହେଇଛି। ଆଉ ତା ସେଥିରେ ବି ଖାଇବା ପାଇଁ ବି ପଟ୍ ସବୁ ରହିବ, ଯେଉଁଥିରେ ସେମାନେ କରିପାରିବେ। ବାକି ଯେଉଁ ଗଛ ନାହିଁ ବୋଲି କହିଥିଲେ, ଆମେ ଅଲରେଡ଼ି ସରପଞ୍ଚ ସହିତ ବି କଥା ହେଇଛୁ, ଅଲରେଡ଼ି ସେ ଏନ୍ଆର୍ଜିଏସ୍ରେ ଗଛ ବି ଲଗାଇବା ପାଇଁ ବ୍ୟବସ୍ଥା କରାହେଉଛି। ସାର୍ ଯେଉଁ କଥା କହୁଛନ୍ତି ଆଜ୍ଞା ଟୋଟାଲି ରୂପେ ରଙ୍ଗ କହୁଛନ୍ତି, ଟୋଟାଲି ମେଡ଼ିସିନ ଯୋଜନା କରାହେଇଛି, ସବୁ ଜିନିଷ ଅଛି, ଆଗକୁ କ'ଣ ହେବ ଏସବୁ ଟୋଟାଲି ଆଜ୍ଞା ମିଥ୍ୟା। କିଛି ନାହିଁ ଏଠି ମଦ ମାଂସ ଖାଇ, ତା ଭିତରେ ଟୋଟାଲି ଆଜ୍ଞା ଗୋଶାଳାରେ ଟୋଟାଲି ଯେଉଁମାନେ ଭୁବନେଶ୍ୱରରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି ଗୋସେବମାନେ, ଯେତିକି ଚୋକଡ଼ ଅଛି ଏଠି ସେତକ ନାହିଁ ଆଜ୍ଞା। 180 ଜଣଙ୍କ ପାଇଁ ଖାଦ୍ୟ ଆସୁଛି ଡେଲି, 18,000 ଟଙ୍କା ଆସୁଛି, ଇଏ କ'ଣ କରୁଛନ୍ତି ତା'ର ହିସାବ ବି ନାହିଁ। ତେବେ ରାଜ୍ୟ ସରକାର ଗୋ ସୁରକ୍ଷା ପାଇଁ ବିଏମ୍ସିକୁ 1,00,000 ଟଙ୍କା ଦେଉଥିବା ବେଳେ ବାସ୍ତବ ସ୍ଥିତି ପୁରା ଓଲଟା। ଖୋଦ ସରକାରୀ ଗୋଶାଳାରେ ଏପରି ପୋକ ମାଛି ପରି ଗୋରୁ ଗାଈଙ୍କ ଶବ ପଡ଼ି ରହିଛି। ତେବେ ଏହି କେନ୍ଦ୍ର ଠିକା ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି। ସମ୍ପୃକ୍ତ ସଂସ୍ଥା ପକ୍ଷରୁ ସଠିକ୍ ଭାବେ ସେବା ଓ ଖାଦ୍ୟ ପାନୀୟ ଯୋଗାଯାଉ ନଥିବାରୁ ଗୋ କେନ୍ଦ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବଜରଙ୍ଗ ଦଳ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏହି ଜାଗାରୁ ଗୋ କେନ୍ଦ୍ରକୁ ହଟାଇବା ପାଇଁ ଦାବି ହୋଇଛି। ହଜାର ହଜାର ଗୋବଂଶ ଆଣିକି ଏଠି ରଖାଗଲା, କିନ୍ତୁ ଗଛ ଗୋଟେ ଲଗାଗଲାନି, ଯାହାଫଳରେ କି ଏଠି ଶହ ଶହ ଗୋବଂଶ କେବଳ ଗ୍ରୀଷ୍ମତାପ ସହି ନ ପାରିକି ମରିଗଲେ, ପ୍ରଥମ ବିଷୟ ଏଇଟା। ଦ୍ୱିତୀୟ ବିଷୟ, ଏଠି ଯେଉଁ ପାଣି କୁଣ୍ଡ ଗୁଡ଼ା ଅଛି ବର୍ତ୍ତମାନ ଗୋବଂଶମାନଙ୍କ ପାଇଁ ଅଛି, ସେ ପାଣି କୁଣ୍ଡ ସବୁ ଗନ୍ଧ ହେଉଛି, ସେଠାରେ ପୋକ ସବୁ ପଡ଼ିଛନ୍ତି, ଏଠି ଖାଇବାକୁ ନ ପାଇକି ଅନାହାରରେ ବହୁତ ଗୋବଂଶ ମରିଯାଉଛନ୍ତି। ଏବେ ବି ସେଠି 7ଟି ଗୋବଂଶ ଅଛନ୍ତି, ଟ୍ରକରେ ପଡ଼ିକି ମରିଯାଇଛନ୍ତି। ଆଉ ଏଠି ସ୍ଥାନୀୟ ବାସିନ୍ଦାମାନେ ଯାହା କହୁଛନ୍ତି, ପ୍ରତ୍ୟେକ ଦିନ 6-7 ଗୋବଂଶ ମରୁଛନ୍ତି, ଇଏ ଖବର ଆମକୁ ଆଗରୁ ଥିଲା। ଏଠୁ ଗୋବଂଶମାନଙ୍କୁ ବି ଚାଲାଣ କରାଯାଉଛି ବାହାରକୁ। ଏ ସମସ୍ତଙ୍କର କାମରେ ସବୁଠି ନିଶ୍ଚୟ ନା କିଛି ତ୍ରୁଟି ରହିଛି, କାରଣ ହକି ୱାର୍ଲଡ କପ୍ ଯେଉଁ 75 ଷଣ୍ଢ ଧରାଇଥିଲେ, 3-4 ମାସ ଭିତରେ ସବୁ ମରିଗଲେ। ତେଣୁ ଏଥିରେ ଯେଉଁମାନେ ଥିଲେ ସମସ୍ତଙ୍କର କାର୍ଯ୍ୟରେ କାହାର ଆନ୍ତରିକତା ନଥିଲା, ପ୍ରପର୍ ସୁପରଭିଜନ୍ ହେଇନି, ସେସବୁ ମରିଗଲେ। ତାପରେ ବି ରେଗୁଲାର ପ୍ରତ୍ୟହ କିଛି ନା କିଛି ଷଣ୍ଢ ଧରାଇ ଆସୁଛନ୍ତି, କାପାସିଟି କେତେ ଆସୁଛନ୍ତି, କେତେ ଯାଉଛନ୍ତି, କିଛି ଖବର କାହା ପାଇଁ ନାହିଁ। ଏଠି ଖାଦ୍ୟ ଅନାହାରରେ ଆଉ ଭୋକ ଉପାସରେ ଏବଂ ପ୍ରପର୍ ହେଲ୍ଥ କେୟାର ଅଭାବରୁ ବହୁ ଷଣ୍ଢ ରେଗୁଲାର ମରୁଛନ୍ତି। ଏହା ସହ ରାତି ଅଧିଆ ଗୋରୁ ମାଂସ ଚାରଣ କରୁଥିବା ନେଇ ଗାଁ ଲୋକେ ସାଂଘାତିକ ଅଭିଯୋଗ କରିଛନ୍ତି। ସେପଟେ ପରିଚାଳନା ସଂସ୍ଥା ପକ୍ଷରୁ ଏହାକୁ ଖଣ୍ଡନ କରିବା ସହ ରୋଗରେ ମୃତ୍ୟୁ ହେଉଥିବା କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।